ନିଯୁକ୍ତିଟି ରହୁଛି ଆଇଟିବିପି ତରଫରୁ, ଆପଣଙ୍କର ପୋଷ୍ଟ ରହୁଛି ହେଡ଼୍ କନେଷ୍ଟବଳ। ଆପଣ ଏହାକୁ କିପରି ଆବେଦନ କରିବେ, ଏହାର ଲାଷ୍ଟ ଡେଟ୍ କେବେ ଅଛି, ଆବଶ୍ୟକ ଡକ୍ୟୁମେଣ୍ଟ କ'ଣ ରହିବ, ଆପଣ କିପରି ସିଲେକ୍ସନ୍ ହେବେ, ଫୁଲ୍ ଡିଟେଲ୍ସ ଇନଫର୍ମେସନ୍ ଆପଣ ଏହି ଭିଡ଼ିଓ ମାଧ୍ୟମରେ ଜାଣିପାରିବେ। ତା ପୂର୍ବରୁ କହି ରଖୁଛି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଭିଡ଼ିଓ ତଳେ ଥିବା ନାଲି କଲର୍ ସବସ୍କ୍ରିପ୍ସନ୍କୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସର୍ବପ୍ରଥମେ ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ। ଏବଂ ଫ୍ରେଣ୍ଡସ୍, ଆପଣ ନିଜ ନିଜ ସାଙ୍ଗମାନଙ୍କୁ ଏ ଭିଡ଼ିଓଟିକୁ ସେୟାର୍ କରିନିଅ ଏବଂ ଗୋଟେ ଗୋଟେ ଲାଇକ୍ କର। ଦେନ୍ ଦେଖନ୍ତୁ, ଆପଣଙ୍କର ପୋଷ୍ଟ ରହୁଛୁ, ଆପଣଙ୍କର ହେଡ଼୍ କନେଷ୍ଟବଳ ରହୁଛି ଆପଣଙ୍କର ପୋଷ୍ଟଟି। ଦେନ୍ ଆପଣଙ୍କର ପୋଷ୍ଟ ରହୁଛି, ଟୋଟାଲି ପୋଷ୍ଟ ଆପଣଙ୍କର ରହୁଛି 23 ପୋଷ୍ଟ। ଦେନ୍ ଆପଣଙ୍କର ମେଲ୍ କ୍ୟାଟେଗୋରୀ ପାଇଁ ରହୁଛି ଆପଣଙ୍କର 20 ପୋଷ୍ଟ। ଦେନ୍ ଫିମେଲ୍ କ୍ୟାଟେଗୋରୀ ପାଇଁ ରହୁଛି ଆପଣଙ୍କର 3 ପୋଷ୍ଟ। ଦେନ୍ ଆପଣଙ୍କର ରହିବ ୱେବସାଇଟ୍ ଆପଣଙ୍କର ରହୁଛି www.recruitment.itbppolicy.nic.in, ଆପଣଙ୍କର ଏହା ଅଫିସିଆଲି ୱେବସାଇଟ୍ଟି ରହୁଛି। ଦେନ୍ ଆପଣଙ୍କର ଆପ୍ଲିକେସନ୍ ଫି ରହୁଛି ଆପଣଙ୍କର, ଆପଣଙ୍କର SC ST କ୍ୟାଟେଗୋରୀମାନଙ୍କ ପାଇଁ ରହୁଛି ଆପ୍ଲିକେସନ୍ ଫି ଫ୍ରି। ଦେନ୍ ଆପଣଙ୍କର ଅଦର କ୍ୟାଣ୍ଡିଡ଼େଟ୍ମାନଙ୍କ ପାଇଁ ରହୁଛି ଆପଣଙ୍କର 100 ଆପ୍ଲିକେସନ୍ ଫି। ଦେନ୍ ଆପଣ ଦେଖନ୍ତୁ ଏଜୁକେସନ୍ କ୍ୱାଲିଫିକେସନ୍। ଦେନ୍ ଆପଣଙ୍କର ପୋଷ୍ଟ ରହିଲା ଆପଣଙ୍କର ହେଡ଼୍ କନେଷ୍ଟବଳ। ଦେନ୍ ଆପଣଙ୍କର ଏଜ୍ ରହୁଛି 20 to 25 ବର୍ଷ ହୋଇଥିଲେ ଆପଣ ଏହାକୁ ଆପ୍ଲାଏ କରିପାରିବେ। ଦେନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି ଆପଣଙ୍କର ଡିଗ୍ରୀ। ଦେନ୍ ଆପଣଙ୍କର ବ୍ୟାଚଲର୍ ଅଫ୍ ଏଜୁକେସନ୍, ବ୍ୟାଚଲର୍ ଅଫ୍ ଟିଚିଂ ଅର୍ ଇକ୍ୱିଭାଲେଣ୍ଟ ଆପଣଙ୍କର ରହୁଛି ଏଜୁକେସନ୍ କ୍ୱାଲିଫିକେସନ୍, ମାନେ ଆପଣଙ୍କର ଡିଗ୍ରୀ, ବ୍ୟାଚଲର୍ ଅଫ୍ ଏଜୁକେସନ୍ ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ରହୁଛି। ଦେନ୍ ଆପଣ ନେକ୍ସଟ ଦେଖନ୍ତୁ କ'ଣ ରହୁଛି, ଆପଣ ମାନେ ଏହାକୁ କିପରି ଆବେଦନ କରିବେ। ଦେନ୍ ଆପଣଙ୍କର ରହିବ ଅନଲାଇନ୍ ମୋଡ଼୍ରେ ଆପଣ ଏହାକୁ ଆବେଦନ କରିବେ। ଦେନ୍ ଆପଣଙ୍କର ରହିବ ୱେବସାଇଟ୍ ରହିବ ଆପଣଙ୍କର www.recruitment.itbppolicy.nic.in, ଆପଣଙ୍କର ଅଫିସିଆଲି ୱେବସାଇଟ୍ ରହିବ। ଦେନ୍ ଆପଣ ନେକ୍ସଟ ଦେଖନ୍ତୁ ଆପଣ ଏହାକୁ କେବେ ଆପ୍ଲାଏ କରାଯିବ। ଦେନ୍ ଆପଣଙ୍କର 13 ଅକ୍ଟୋବର 2022 ଆପଣଙ୍କର ଆପ୍ଲିକେସନ୍ ଫର୍ମ ଷ୍ଟାର୍ଟ ହେବ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 11 ନଭେମ୍ବର 2022। ଦେନ୍ ଆପଣଙ୍କର କେବେଠୁ ଆବେଦନ ହେବ ନା, ଆପଣଙ୍କର 13/10 ମାନେ 13 ଅକ୍ଟୋବର 2022 ଠାରୁ ଆପଣଙ୍କର ଆବେଦନ ଆରମ୍ଭ ହେବ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 11 ନଭେମ୍ବର 2022। ଦେନ୍ ଆପଣଙ୍କ କେବେ ଷ୍ଟାର୍ଟ ହେବ ନା, 11 ଅକ୍ଟୋବର 2022 ଠୁ ଷ୍ଟାର୍ଟ ହେବ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ 11 ନଭେମ୍ବର 2022। ଏହା ମଧ୍ୟରେ ଆପଣ ଏହାକୁ ଆପ୍ଲାଏ କରିନେବେ। ଦେନ୍ ଆପଣଙ୍କର ଆଉ ଥରେ ଆପଣଙ୍କୁ ମୁଁ କହି ରଖୁଛି, ଆପଣଙ୍କର 11 ଅକ୍ଟୋବର 2022 ଠୁ ଆରମ୍ଭ ହେବ। ଦେନ୍ ଆପଣଙ୍କର ଶେଷ ତାରିଖ ରହିବ 11 ନଭେମ୍ବର 2022। ଦେନ୍ ଆପଣଙ୍କର 13 ଅକ୍ଟୋବର 2022 ଠୁ ଆରମ୍ଭ ହେବ। ଦେନ୍ ଆପଣଙ୍କର ଲାଷ୍ଟ ଡେଟ୍ ରହିବ ଆପଣଙ୍କର 11 ନଭେମ୍ବର 2022, ଆପଣଙ୍କର ଲାଷ୍ଟ ଡେଟ୍ ରହିବ।